ଯାଇ ମଝିରେ ଟିକେ ଗରମ ପଡ଼ିଥିଲା ସେ ଗରମ ଯାଇକି ପୁଣି ଆସିକି ଶୀତ ପହଞ୍ଚିଗଲା। ଏଇ ଶୀତକୁ ଦେଖିକି ନା ମୋର ପକୁଡ଼ି ଖାଇବା ପାଇଁ ଭାରି ମନ ହଉଥିଲା। ଆଉ ମୁଁ ଯାଇ ଦେଖେ ତ କିଛି ଧଣିଆ ପତ୍ର ଆସିଯାଇଛି। ସମସ୍ତେ ଜାଣିଥିବେ ଶୀତ ଦିନରେ ବହୁତ ସାରା ଧଣିଆ ପତ୍ର ମିଳେ। ତ ସେଇ ଧଣିଆ ପତ୍ରକୁ ଆଉ କଣ ଆମେ ଖାଲି ସବୁବେଳେ ଚଟଣି କରି ଖାଇବା ନା କଣ? ଟିକେ ପକୁଡ଼ି ବନେଇ ଖାଇବା ନା। ହଁ, ପକୁଡ଼ି ବନେଇଲେ ଟେଷ୍ଟି ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଧଣିଆ ପତ୍ର ପକୁଡ଼ି ପ୍ରିପେୟାର କରୁଛି। ଆଉ ଧଣିଆ ପତ୍ର ପକୁଡ଼ି ନା ଏଇଟା ମୋର ସେକେଣ୍ଡ ଟାଇମ୍ ଖାଇବା। ଯେବେ ଖାଇଥିଲି ଆ ପୂର୍ବରୁ ମୋ ମନେ ନଥିଲା। ଏଇଟା ତ ମୁଁ ଫାଷ୍ଟ ବନଉଛି ଆଉ ଖାଉଛି। ଆଉ ପକୁଡ଼ିଟା ନା ବହୁତ ଟେଷ୍ଟି। ଧଣିଆ ପତ୍ର ତ ବହୁତ ବଢ଼ିଆ ଲାଗେ। ଯେ ଭଲ ପାଆନ୍ତି ସେ ଜାଣିଥିବେ। ତା ଦେହରେ ଧଣିଆ ପତ୍ରର ପକୁଡ଼ି ଉଫ୍, କଥା ଆହୁରି ତାର ନ କହିଲେ ନ ସରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଧଣିଆ ପତ୍ର ପକୁଡ଼ି ପ୍ରିପେୟାର ହେଇଗଲା। ସନ୍ଧ୍ୟାବେଳେ ଟିକେ ଏବେ ସିଜିନ୍ ଅଛି ଧଣିଆ ପତ୍ର ପକୁଡ଼ି କେବେ କେବେ ବନେଇ ଖାଇଦିଅନ୍ତୁ ନା, ନହେଲେ ସରିଯିବ ଯେ।